ଓଡ଼ିଶା ଆମ ଜନ୍ମଭୂଇଁ ଓଡ଼ିଆ ଆମ ଭାଷା। ଓଡ଼ିଶା ଆମ ଜନ୍ମଭୂଇଁ ଓଡ଼ିଆ ଆମ ଭାଷା। ଏଇ ମାଟିରେ ସୁନା ଫସଲ ଫଳେଇ ଦିଏ ଚଷା। ଯବାନ ଭାଇ ଜୀବନ ଦେଇ ଜଗଇ ଆମ ଦେଶ। ଯବାନ ଭାଇ ଜୀବନ ଦେଇ ଜଗଇ ଆମ ଦେଶ। ବିଜ୍ଞାନୀମାନେ ଏ ଦେଶ ପାଇଁ ମୁଖେ ଫୁଟାନ୍ତି ହସ। 12 ବରଷେ 1200 ଶିଳ୍ପୀ ଗଢ଼ିଲେ ଯାହା ଦେଶ। 12 ବରଷେ 1200 ଶିଳ୍ପୀ ଗଢ଼ିଲେ ଯାହା ଦେଶ। 12 ବରଷ ଧର୍ମ ଆମ ରଖିଲା ଜାତି ଟେକ। ଏଇ ମାଟିର ପାଣି ପବନ ଶରୀର ଦେହ ଗଢ଼ା। ଏଇ ମାଟିର ଚାଟଶାଳୀରେ ଶିଖିଲୁ ପାଠ ପଢ଼ା। ଭଲ ପାଇବା ସୃଷ୍ଟିର ସବୁ ପାହାଡ଼ ବନ ନଈ। ଭଲ ପାଇବା ସୃଷ୍ଟିର ସବୁ ପାହାଡ଼ ବନ ନଈ। ଗପ କବିତା କେତେ ଯେ ଗାଥା ମନକୁ ଯାଇ ଛୁଇଁ। ଗାନ୍ଧିଜୀ ବାଣୀ ମତ କାହାଣୀ ହୃଦୟ ସଦା ବହି। ଜାତି ଧର୍ମ ଫରକ ଯେତେ ସମାଜ ରଖ ନାହିଁ। ଜାତିର ଟେକ ରଖିବା ଆମେ ଗାଈ ଧରଣୀ ଯଶ। ଏଇ ମାଟିର ସେବାରେ ଆମ ଜୀବନ ହେଉ ଶେଷ। ଜୀବନ ହେଉ ଶେଷ।